ରେଳବାଇ ଟ୍ୟାକ୍ସି ଆସୋସିଏସନର ସବୁ ଭାଇଙ୍କୁ ମୋର ନମସ୍କାର, ସାନ ହଉ କିମ୍ବା ବଡ଼। ମୁଁ ଏଥିପାଇଁ ଏଇସବୁ ଜିନିଷ କହିବାକୁ ଚାହୁଁଛି ଯେ ପୂଜା, ଆମେମାନେ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଥିଲୁ। 20 ବର୍ଷ ପୂର୍ବରୁ ଆମେ ସବୁ ଭାଇମାନେ ଏକ ଭଲ ଥିଲୁ, ମଝିରେ ଏମିତି ଗୋଟେ ଘଟଣା ଘଟିଲା, କାହା ମନ କାହା ସାଙ୍ଗେ ମିଶିଲାନି, ବିଭିନ୍ନ ପ୍ରକାର ଅସୁବିଧା ହେଇକିରି ଆମେ ଆଉ ପୂଜାକୁ ଏତେ ଆଗ୍ରହ କଲୁ ନାହିଁ। କିନ୍ତୁ ଭଗବାନଙ୍କ ଆଗରେ କେହି କିଛି କରିପାରିବେ ନାହିଁ। ଯଦି ଭଗବାନ ବିଜୟ କଲେ, ଆମ କାଠି ବୋଲି ଗୋଟେ ପିଲା ଅଛି ଯାହାକୁ କେକେ ବୋଲି କହୁଛନ୍ତି, ତା କଣ୍ଠରେ ବିଜୟ ହେବା ଦ୍ୱାରା ସେ ପିଲାଟି ସମସ୍ତଙ୍କୁ ଗୋଟିଏ ଗୋଟି କରିକି ଏଇ ଯେଉଁ ଆରେଞ୍ଜମେଣ୍ଟଟା କରିଛି, ଆମେମାନେ ସମସ୍ତେ ତା ଭିତରେ ରହିଲୁ ତାରି କଥା ଶୁଣିକି। ଆମ ପିଣ୍ଟୁ ହଉ, ଦେବ ହଉ, ବବୁଲୁ ହଉ, ମନୁ ହଉ, ଦିଲୁ ହଉ, ଯେଉଁମାନେ ବି ହୁଅନ୍ତୁ, ସବୁ ଭାଇମାନେ ଆମର ଷ୍ଟାଚ୍ୟୁ ଏକଦମ ମିଶି ସୋମନାଥଙ୍କ ମନ୍ଦିରରେ ଏ ଜିନିଷଟି କଲେ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆମ ସମସ୍ତଙ୍କ ଆଶୀର୍ବାଦ ଭଗବାନଙ୍କ ଦ୍ୱାରା ସେ କାଠି ଯେଉଁ କେକେ କହନ୍ତି ତାରି ଉପରେ ବର୍ଷା ହଉ। ଏତିକି କହିବି। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ହାତୀ, ଜଟଣୀ ରେଲୱେ ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ସଦସ୍ୟ। ଆଜକୁ ପ୍ରାୟ 2 ବର୍ଷ ହେଲା ଏ ବିଶ୍ୱକର୍ମା ପୂଜା ଆମର ଠିକ୍ସେ ହେଇପାରୁନଥିଲା କୋଭିଡ଼ କଟକଣା ସକାଶୁ। ତେଣୁକରି ଏ ବର୍ଷ ଶରତ ଭାଇ, ଆଉ ଆମର କାର୍ତ୍ତିକ ଭାଇ, ଆମର ଷ୍ଟାଣ୍ଡର ପିଣ୍ଟୁ ଭାଇ, ଏମାନଙ୍କ ସମସ୍ତଙ୍କର ମିଳିତ ଭାବରେ ଆଜି ପୂଜାଟି ହେଇଛି, କୋଭିଡ଼ ନିୟମ ଅନୁସାରେ ହେଇଛି ଏ ପୂଜା। ପ୍ରଭୁ ବିଶ୍ୱକର୍ମାକୁ ଏତିକି ଅନୁରୋଧ, ଏ କୋଭିଡ଼ କେମିତି ଭଲରେ ଭଲରେ କଟିଯାଉ, ଆଗକୁ ଏମିତି ପୂଜା ଆମର ଯେମିତି ଆଗରୁ ହେଉଥିଲା ସେମିତି ହଉ। ଏତିକି କହୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।